ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କାକରା ପିଠା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ନଡ଼ିଆ କୋରି ନେଇଛି, ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା, କୋରିକି ରଖିଥିବା ନଡ଼ିଆ ଦେବା, ଚିନି ଦେବା। ଆପଣ କେତେ ମିଠା କରିବେ ପୁର ସେଇ ଅନୁସାରେ ଚିନି ଦେବେ। ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେବା, ଏବେ ଆମର ନଡ଼ିଆ ପରଟା ହେଇଗଲାଣି। ଚିନିଟା ନଡ଼ିଆ ସହିତ ଭଲ ଭାବରେ ମିଶିଯିବା ଦରକାର। ଏବେ ସେଇ କଡ଼େଇରେ ପାଣି ଦେଇଦେବା। ମୁଁ ଏଇ ଗିନାରେ ସୁଜି ନେଇଛି, ଏଇ ଗିନାରେ ପାଣି ନେଇଛି ମାପିକି। ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି ଦେବା। ମନେ ରଖିବେ ଆପଣ କେତେ ମିଠା କରିବେ ସେଇ ଅନୁସାରେ ଚିନି ଦେବେ। ଏବେ ପାଣିଟା ଫୁଟିଲାଣି, ଏବେ ସୁଜି ଦେଇଦେବା। ମନେ ରଖିବେ ସୁଜି ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ। ଏବେ ଆମର ଜନ୍ତୁଣିଟା ଥଣ୍ଡା ହେଇଗଲାଣି, ଏବେ ଅଧା କାଢ଼ି ନେବା ଗୋଟେ ଥାଳି ଦିହକୁ। ଏତିକି ଜନ୍ତୁଣି ଏବେ ଘୋଡ଼େଇକି ରଖିନେବା। ପ୍ରଥମେ ଏତିକି ଜନ୍ତୁଣି ଚକଟି ନେବା। ଜନ୍ତୁଣିଟା ନରମ କରିକି ଦଳି ନେବା। ଏଇଭଳି ଭାବରେ ନରମ କରିକି ଦଳି ନେବା। ଏବେ ଅଳ୍ପ ଟିକେ ପାଣି ହାତ ହେବା। ଏଇଭଳି ସାଇଜ୍ର ଗୋଟେ ଗୁଳା ନେବା। ଏଇଭଳି ଭାବରେ ଗଢ଼ି ନେବା। ଏଇଭଳି ଭାବରେ ଗଢ଼ି ନେବା। ଏବେ ଦେଖନ୍ତୁ ପିଠା ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କଲାଣି।
ଏଇଭଳି ଭାବରେ ଲେଉଟେଇ ନେବା। କେତେ ସୁନ୍ଦର ଭାବରେ ଦେଖନ୍ତୁ ପିଠା ଫୁଲିଛି। ଯଦି ଆପଣଙ୍କର ଜନ୍ତଣି ଠିକ୍ ଥିବ ତାହେଲେ ପିଠା ଭଲ ଭାବରେ ଫୁଲିବ। ଯେତେବେଳେ ଦେଖିବେ ଏଇଭଳି କଲର୍ ହେଇ ଆସିବ ପିଠା କାଢ଼ି ନେବେ। ତେରା ପିଛା।